ଟାଇମ୍ ହେଇଗଲାଣି, ଉଠେ ଉଠେ କହିବ, ଉଠେ ମୁଁ କହିବି ନାଇଁ ମୋତେ ନିଦ ଲାଗୁଛି ଆହୁରି ମୁଁ ଶୋଇବି ବୋଲି କହିଲେ ସେ ଗୀତ ଗାଇବ, ଗୋଟେ ଇଆଡ଼େ ସିଆଡ଼ୁ ଗୀତ ଗାଇବ, ଗାଇଲା ପରେ ଉଠିବୁ ନା ନାଇଁ, ଗୋଟେ ଗୋଟେ ଉଠିବୁ ନା ନାଇଁ ବୋଲି କହିବ। ଦେନ୍ ଆପଣ ଦେଖିବେ ମୁଁ ବାଥରୁମ୍ ଗଲେ ବି କଲ୍ କରିବ, ବାଥରୁମ୍ରେ ଆସିଲେ କଲ୍, ବସିଲେ କଲ୍। ପ୍ରଥମ ଭଲ ପାଇଲ ପ୍ରଥମ ଗୁଣ କ'ଣ ଥିଲା? କ୍ୟାରିଂ ଥିଲା। କ୍ୟାରିଂ ମିନ୍ସ ତାକୁ ମାନେ ତମେ ସକାଳୁ ଉଠିଲେ ସେ ମୋତେ ଫୋନ୍, ତାର ଗୋଟେ ରେସ୍ପନ୍ସିବିଲିଟି ଥିଲା ଯେଉଁଟାକି ସେ ସକାଳୁ ଉଠିଲେ ଫୋନ୍ କରିବ, ଫୋନ୍ କରିକି ଦେନ୍ ଉଠେଇବ କି ଦାୟିତ୍ୱ ଗୋଟେ ନେବାର କି ଦୋକାନ ଯିବ, ଉଠେ ଟାଇମ୍ ହେଇଗଲାଣି, ଉଠେ ଉଠେ କହିବ, ଉଠେ ମୁଁ କହିବି ନାଇଁ ମୋତେ ନିଦ ଲାଗୁଛି ଆହୁରି ମୁଁ ଶୋଇବି ବୋଲି କହିଲେ ସେ ଗୀତ ଗାଇବ, ଗୋଟେ ଇଆଡ଼େ ସିଆଡ଼ୁ ଗୀତ ଗାଇବ, ଗାଇଲା ପରେ ଉଠିବୁ ନା ନାଇଁ, ଗୋଟେ ଗୋଟେ ଉଠିବୁ ନା ନାଇଁ ବୋଲି କହିବ। ଦେନ୍ ଆପଣ ଦେଖିବେ ମୁଁ ବାଥରୁମ୍ ଗଲେ ବି କଲ୍ କରିବ, ବାଥରୁମ୍ରେ ଆସିଲେ କଲ୍, ବସିଲେ କଲ୍। ସହିତ ଏତେ ଭଲ ପାଇଥିଲା ମାତ୍ର କ'ଣ ପାଇଁ ଏତେ ପୁରା ମୁମେଣ୍ଟ ଚେଞ୍ଜ ହେଲା ଯେ ତୁମକୁ ଏମିତି ଗୋଟେ ହେବାକୁ ପଡ଼ିଲା? ବିକଜ୍ ଦେଖନ୍ତୁ ଗୋଟେ ରେସ୍ପନ୍ସିବିଲିଟି, ସେ ସେତେବେଳେ ତା'ର ଗୋଟେ ଲଭ୍ ଥିଲା, ବଟ୍ ହଠାତ୍ ଗୋଟେ ମାନେ ପ୍ରେଗନେଣ୍ଟ ଯେତେବେଳେ ମୁଁ ହେଇଗଲି, ସିଏ ଗୋଟେ ମାନେ ତାଙ୍କ ଘରେ ବି ଯେତେବେଳେ ମୁଁ ଆସିକି ଜଣେଇଲି ତାକୁ, ହଠାତ୍ ଗୋଟେ ପ୍ରେସରାଇଜ୍ ହେଇଗଲା, ଯେହେତୁ ସିଏ କିଛି ମାନେ ଯେହେତୁ ପାଠ ପଢ଼ୁଥିଲା ମାନେ ସେଇ ଟାଇମ୍ରେ ପାଠ ପଢ଼ୁଥିଲା, ବିଟେକ୍ କରୁଥିଲା, ତ ସିଏ କିଛି ଜବ୍ କରୁନଥିଲା, ହଠାତ୍କୁ ଏ ଜିନିଷ ଯେତେବେଳେ ତାକୁ ଜଣାପଡ଼ିଲା ସିଏ ବହୁତ ରିସ୍କ ଫିଲ୍ କଲା ସେ ଜିନିଷକୁ, ତାକୁ ସେ ଜିନିଷଟା ମୁଁ ଫିଲ୍ କରୁଛି ସେ ଗୋଟେ ରିସ୍କ ମାନେ ନେବାକୁ ଚାହିଁଲାନି, ରେସ୍ପନ୍ସିବିଲିଟି ସେ କହିଲା, ସିଏ ଭାବିଲା କି ତା ପ୍ୟାରେଣ୍ଟସ୍ ତାକୁ ଆଉ ମାନେ ବହୁତ ମୁଣ୍ଡରେ ଇଆଡ଼େ ସିଆଡ଼େ ଜିନିଷ ପୁରେଇଦେଲେ କି ଏବେ ତୋର ଏଜ୍ ନାହିଁ ମ୍ୟାରେଜ୍ କରିବାର, ଯେଉଁ ଗୋଟେ ଛୁଆଟି ହେଲା ତାକୁ କେମିତି, ତୁ ତ ଏବେ କିଛି କରୁନୁ, ବଟ୍ ଏ ଜିନିଷ ଯଦି ତା ପ୍ୟାରେଣ୍ଟସ୍ ଚାହିଁଥାନ୍ତେ କି ଆମେ ତୋ ପଛରେ ଅଛୁ, ନଥିଲେ ଆମେ ତୋତେ ହେଲ୍ପ କରିବୁ, ତୁ ତୁ ଦୋକାନ ବୁଝେ କି ଏଇଟା ବୁଝେ କି ସେଇଟା, ଏଇ ଟାଇପ୍ର ଯଦି ତାକୁ ସପୋର୍ଟ କରିଥାନ୍ତେ ତ ହୁଏତ ଆଜି ଆମେ ଦୁଇ ଜଣ ଅଲଗା ହେଇନଥାନ୍ତୁ। ଆଉ ଯେଉଁ ସିଏ ବି କିଛି ନିଜେ କରିବାକୁ ବି ଚାହୁଁଥିଲା କି ସିଏ ଗୋଟେ କୁକୁଡ଼ା ଫାର୍ମ ବନେଇବାକୁ ଚାହୁଁଥିଲା, ନେକ୍ସଟ ନିଜେ କିଛି କରିବାକୁ ଚାହୁଁଥିଲା, ବଟ୍ ତା ପ୍ୟାରେଣ୍ଟସ୍ କେବେ ତାକୁ ସପୋର୍ଟ କରୁନଥିଲେ। ସିଏ ଚାହୁଁଥିଲେ କି ତାଙ୍କର ଗୋଟେ ଯେଉଁ ସ୍ପାଇସେସ୍ ସପ୍ ଅଛି ସେଇଟାରେ ହିଁ ପଢ଼ି ରହିବାକୁ ଚାହୁଁଥିଲେ, ଆଉ ଇଏ ବି ନିଜେ ପାଠ ପଢ଼ିଛି, ସେ ଗୋଟେ ବାହାରେ ଯାଇକି ୱାର୍କ କରିବାକୁ ସିଏ ଇଣ୍ଟରେଷ୍ଟ କରୁନଥିଲା, ସିଏ ଖାଲି ବିଜନେସ୍, ଯେହେତୁ ସିଏ ବିଜନେସ୍ କରିବାକୁ ବହୁତ ଇଣ୍ଟରେଷ୍ଟେଡ଼୍ ଥିଲା, ସେ ନିଜେ କିଛି ବିଜନେସ୍ କରିବାକୁ ଚାହୁଁଥିଲା, ବଟ୍ ଫ୍ୟାମିଲି ଯେଉଁଟା ଅଛନ୍ତି କେବେ ବି ସପୋର୍ଟ କରୁନଥିଲେ, ତାଙ୍କେ ଖାଲି ଫିଲ୍ କରିବା କି ଆକୁ ଯଦି ଆମେ ଏତେ ପଇସା ଦେବୁ ସେ ଖାଲି ଲସ୍ କରିଦେବ, ଏଇ ଟାଇପ୍ର ଗୋଟେ ଥିଙ୍କ୍ ରଖିକି ତାକୁ କୋକାନିକି ନ କରିକି ତାକୁ ମାନେ ଏଇ ଟାଇପ୍ର ସେଥିଯୋଗୁଁରୁ ସିଏ ମାନେ ମାନେ